ହ୍ୟୁମାନ ସାଗର ଏମିତି ଗୋଟେ ନା, ଏମିତି ଗୋଟେ ଆବାଜ, ଏମିତି ଗୋଟେ ଭଏସ୍ ଯେଉଁ ଭଏସ୍ ସବୁଦିନ ପାଇଁ ଆମ ମନ ଭିତରେ, ଆମ ହୃଦୟ ଭିତରେ ରହିବ। ସାଙ୍ଗମାନେ, ଆପଣମାନେ ଜାଣନ୍ତି ହ୍ୟୁମାନ ସାଗରଙ୍କୁ ଓଡ଼ିଶାର ଅରିଜିତ ସିଂ ବୋଲି କାହିଁକି କୁହାଯାଏ? ଜାଣିଛନ୍ତି? ଅରିଜିତ ସିଂ ଗୋଟେ ସଙ୍ଗ୍ ଗାଇଥିଲେ, ଖ୍ୟାରିୟତ ସଙ୍ଗ୍। ସେଇ ସଙ୍ଗ୍କୁ ଆମ ହ୍ୟୁମାନ ସାଗର ଗାଇଥିଲେ। ଟିକିଏ ଶୁଣେଇବାକୁ ମୁଁ ଆପଣମାନଙ୍କୁ ଚାହିଁବି। खैरियत पूछो कभी तो कैफियत पूछो तुम्हारे बिन दीवाने का क्या हाल है। दिल मेरा देखो ना मेरी है। এইটা ଆମ ହ୍ୟୁମାନ ସାଗର ଗାଇଛନ୍ତି। ଆପଣ ଯଦି ଅରିଜିତ ସିଂ ଆଉ ହ୍ୟୁମାନ ସାଗରଙ୍କ ସଙ୍ଗ ଦୁଇଟା ଏକା ସହ ଶୁଣିକି ଆପଣ କମ୍ପେୟାର କରିବେ ନା ଭଏସ୍କୁ, ଆପଣମାନଙ୍କୁ ଲାଗିବନି ଯେ ଏଇ ସଙ୍ଗଟା ହ୍ୟୁମାନ ସାଗର ଗାଇଛନ୍ତି ବୋଲି। ମାନେ ଓଡ଼ିଶାର ହ୍ୟୁମାନ ସାଗର ଆଉ ଅରିଜିତ ସିଂର ଭଏସ୍ ବିଲକୁଲ ଏକା ଭଳି। ଆପଣମାନେ ଦୁଇଟା ସଙ୍ଗକୁ ଶୁଣି କମ୍ପେୟାର କରି କମେଣ୍ଟରେ କହିବେ। अंजाम है तय मेरा होना तुम्हें है मेरा जितनी भी हो दूरियां फिलहाल है। ସତରେ ଏ ଦୁନିଆ ନା ବହୁତ ନିଷ୍ଠୁର। ଯିଏ ଯେତେ ବି ଭଲ ହେଉଥାଉ ନା କାହିଁକି, ଯଦି ତା ପାଖରେ ଗୋଟେ ଛୋଟ ବି ଖରାପ ଗୁଣ ଦେଖାଯାଏ ନା, ସେଇ ଛୋଟ ଗୋଟିଏ ଖରାପ ଗୁଣକୁ ନେଇ ଲୋକମାନେ କେତେ କ'ଣ ତାକୁ କୁହନ୍ତି। ଯାହାର ଉଦାହରଣ ଆମ ହ୍ୟୁମାନ ସାଗର। ବଞ୍ଚିଥିଲା ବେଳେ ସମସ୍ତେ ତାଙ୍କୁ କହୁଥିଲେ ସେ ମଦ ପିଉଛି, ଗଞ୍ଜେଇ ଖାଉଛି, ଏଇଟା କରୁଛି, ସେଇଟା କରୁଛି। ହେଲେ ତା ପଛର କାରଣ କେହି ବୁଝିଲେନି ଯେ ଜଣେ ମଣିଷ କେତେ ମାନସିକ ଚାପରେ ଅଛି। ଯଦି ହ୍ୟୁମାନ ସାଗରଙ୍କ ଜାଗାରେ ଆଉ କେହି ଥାନ୍ତେ ନା, ସେ ନିଶ୍ଚୟ ସୁଇସାଇଡ୍ କରିଦେଇଥାନ୍ତେ। ଏତେ ମାନସିକ ଚାପରେ ସେ ଥିଲେ। ସେ ତାଙ୍କର ବାପାକୁ ହରେଇଲେ, ତାଙ୍କ ଭାଇକୁ ହରେଇଲେ, ତାଙ୍କର ଝିଅ ଆଉ ତାଙ୍କର ସ୍ତ୍ରୀ ତାଙ୍କଠୁ ଦୂରେଇ ଗଲେ, ଯାହାଦ୍ୱାରା ତାଙ୍କ ମାନସିକ କଣ୍ଡିସନ ଦୁର୍ବଳ ହେଇଗଲା ଆଉ ତାଙ୍କ ଦେହ ଖରାପ ହେବାକୁ ଲାଗିଲା। ହଁ, ମାନୁଛି ସେ ମାନସିକ ଚାପରୁ ଦୂରେଇବା ପାଇଁ ସେ ନିଶା ମଧ୍ୟ ଖାଉଥିଲେ, ହେଲେ ତାଙ୍କ ଦେହ ଅସୁସ୍ଥ ହେବାର କାରଣ ନିଶା ନୁହଁ, ତାଙ୍କର ମାନସିକ ଚାପ। ହ୍ୟୁମାନ ସାଗର ଆମ ପାଇଁ କେତେ ଭଲ ଭଲ ଗୀତ ଗାଇଥିଲେ, ଏମିତିକି ତାଙ୍କ ଜୀବନର ଶେଷ ପାହାଚ ପର୍ଯ୍ୟନ୍ତ ବି ସେ ଗୀତ ଗାଉଥିଲେ ଆମ ପାଇଁ। ସତରେ ସେପରି ଲୋକ ଆଉ ସେପରି ଲେଜେଣ୍ଡ ସିଙ୍ଗର ନା କେହି ଥିଲେ ନା କେହି ଆସିବେ। ସେ ସବୁଦିନ ପାଇଁ ଅମର ହୋଇ ଆମ ସମସ୍ତଙ୍କ ହୃଦୟରେ ରହିବେ।